ହ୍ୟାଲୋ ଫ୍ରେଣ୍ଡ, ଆଜିର ଘଟଣାଟି ସେୟାର କରିଛନ୍ତି ସମୀର। ସମୀର ଦାଦା ସୁରଟରୁ ଲକଡାଉନ୍ ସମୟରେ ଘରକୁ ଫେରୁଥିଲେ। ଫେରିବା ସମୟରେ ବସ୍ରେ ତାଙ୍କ ସହ ଘଟିଯାଇଥିଲା ଏକ ଭୟଙ୍କର ଘଟଣା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏପିସୋଡ଼ ଆଉ ଜାଣିନେବା ସେଇ ଭୟଙ୍କର ଘଟଣାଟି ବିଷୟରେ। ସେଦିନ ପ୍ରାୟ ସନ୍ଧ୍ୟା 6ଟାରେ ଗୋଟିଏ ବସ୍ ସୁରଟରୁ ଓଡ଼ିଶା ଫେରୁଥିଲା। ସେ ବସ୍ର ଯାତ୍ରୀମାନଙ୍କ ମଧ୍ୟରେ ଥିଲେ ସମୀରର ଦାଦା। ସେ ବସ୍ରେ ଚଢ଼ିବା ଆଗରୁ ତାଙ୍କ ମନରେ ଗୋଟିଏ ପ୍ରଶ୍ନକୁ ନେଇ ବେଶୀ ଚିନ୍ତା କରୁଥିଲେ ଯେ ଝରକା ପାଖ ସିଟ୍ଟି ମିଳିବ କି ନାହିଁ, କାରଣ ଲମ୍ବା ଜର୍ଣ୍ଣି ପାଇଁ ଝରକା ପାଖ ସିଟ୍ଟି ବେଶୀ ଆରାମଦାୟକ ହୋଇଥାଏ। ସୌଭାଗ୍ୟବଶତଃ ଝରକା ପାଖ ସିଟ୍ଟି ଖାଲି ଥିଲା। ଏବେ ତାଙ୍କୁ ଏହି ଦୀର୍ଘ ସମୟ ଏଇଠି ବସି କଟେଇବାକୁ ପଡ଼ିବ। ଧୀରେ ଧୀରେ ସମୟ ଅତିବାହିତ ହେବା ସହ ସମୀର ଦାଦା ଅନେକ ବୋର୍ ହୋଇପଡ଼ିଲେ। ରାତି ମଧ୍ୟ ଘନେଇ ଆସୁଥିଲା। ବସ୍ ବାହାରେ କିଟକିଟ ଅନ୍ଧାର ହୋଇଯାଇଥିଲା। ରାସ୍ତାଘାଟ ଯେମିତି ସୁନସାନ ଥିଲା, ଠିକ୍ ସେମିତି ବସ୍ ମଧ୍ୟରେ ସୁନସାନ ଥିଲା। ମାତ୍ର କିଛି ଯାତ୍ରୀ ଚାହିଁଥିଲେ, ବାକି ଅନ୍ୟ ଯାତ୍ରୀମାନେ ଶୋଇପଡ଼ିଥିଲେ। ସମୀର ଦାଦା ଏତେ ସମୟ ବସିବା କାରଣରୁ ତାଙ୍କ ଅଣ୍ଟା ବଥା ହେବାକୁ ଲାଗିଲା। ବସ୍ଟି ମାତ୍ର 20 ମିନିଟ୍ ପାଇଁ ମଧ୍ୟରାତ୍ରିରେ ଗୋଟିଏ ଟି ଷ୍ଟଲ୍ ପାଖରେ ଅଟକିଲା। ସମୀର ଦାଦା ଭାବିଲେ ଯେ ଟିକିଏ ବାହାରେ ଯାଇ ବୁଲି ଆସେ, ଯାହାଫଳରେ ଅଣ୍ଟା ବଥା ଟିକେ କମିଯିବ। ଏହା ଭାବି ସେ ବସ୍ର କିଛି ଯାତ୍ରୀ ସହ ଟି ଷ୍ଟଲ୍ ପାଖରେ ଓହ୍ଲାଇଲେ ଏବଂ ଚା ପିଇ ସାରି ସେ ବସ୍ର ଆଖପାଖ ଟିକିଏ ବୁଲାବୁଲି କଲେ। ଏମିତି ବୁଲୁ ବୁଲୁ ଅନେକ ସମୟ ହୋଇଯାଇଥିଲା। ଏହାପରେ ସେ ଘଣ୍ଟା ଦେଖିଲେ ଯେ ପ୍ରାୟ ବସ୍ ଛାଡ଼ିବାର ସମୟ ହୋଇଯାଇଥିଲା। ତେଣୁ ସେ ବସ୍କୁ ଚଢ଼ିବାକୁ ଯାଉଥିଲେ। ଏତିକି ବେଳେ ହଠାତ୍ ତାଙ୍କର ନଜର ପଡ଼ିଲା ସାମ୍ନାରେ ଥିବା ବରଗଛ ଉପରେ। ଏହି ବରଗଛଟିକୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସେହି ବରଗଛକୁ ଅନେଇ ଅବାକ୍ କଲା ଭଳି ଘଟଣା ଲକ୍ଷ୍ୟ କଲେ ଯେ ସବୁ ଡାଳ ମଧ୍ୟରେ ଗୋଟିଏ ଡାଳ ବହୁତ ଜୋରରେ ଦୋଳି ଭଳି ଝୁଲୁଛି। ସମୀର ଦାଦା ସେ ଗଛ ପାଖକୁ ଯାଇ ଦେଖିବା ପାଇଁ ଚାହୁଁଥିଲେ ଯେ କାହିଁକି ଏ ଗଛର ଡାଳ ଏତେ ଜୋରରେ ହଲୁଛି। କିନ୍ତୁ ସେ ଯାଉ ହିଁ ଥିଲେ, ହଠାତ୍ ଅଟକି ଗଲେ, କାରଣ ସେ ଗଛ ଡାଳରେ ଗୋଟିଏ ସ୍ତ୍ରୀ ଲୋକ ବସିଥିବାର ଦେଖିଲେ। ସେ ଗଛ ଡାଳରେ ବସିଥିବାର ଦେଖି ସମୀର ଦାଦାକୁ ଲାଗୁଥିଲା କି ସେ କୌଣସି ମୁହୂର୍ତ୍ତରେ ଗଛରୁ ତଳକୁ ପଡ଼ିଯାଇପାରେ। ସେଥିପାଇଁ ସମୀର ଦାଦା ସେ ସ୍ତ୍ରୀ ଲୋକଟିକୁ ବଡ଼ ପାଟି କରି କହିଲେ, "ତମେ ଏତେ ରାତିରେ ଗଛ ଉପରେ ବସି କ'ଣ କରୁଛ?" କିନ୍ତୁ ସେ ସ୍ତ୍ରୀ ଲୋକଟି କୌଣସି ଉତ୍ତର ଦେଲାନି। ସେ ସ୍ତ୍ରୀ ଲୋକଟି କୌଣସି ଉତ୍ତର ନ ଦେବାରୁ ସମୀର ଦାଦା ଆଉ ଟିକିଏ ଆଗକୁ ଯାଇ କହିଲେ, "ଏ ଝିଅ, ତମେ କାହିଁକି ଶୁଣୁନ?" ତାଙ୍କ କଥା ସରିବା ଆଗରୁ ସେ ସ୍ତ୍ରୀ ଲୋକଟି ହଠାତ୍ ଗଛ ଡାଳ ଉପରେ ଠିଆ ହୋଇଗଲା ଏବଂ ସେ କିଛି ହଠାତ୍ କହି ଉଠେ। ସମୀର ଦାଦା ତା ଠିକ୍ସେ ବୁଝିପାରିଲେ ନାହିଁ, କିନ୍ତୁ ଝିଅଟି ଯେଉଁଭଳି ଭାବରେ ଗଛ ଡାଳରେ ଛିଡ଼ା ହେଲା, ତାହା ଦେଖି ସେ ସ୍ତମ୍ଭିତ ହୋଇଗଲେ ଏବଂ ଆଉ ଆଗକୁ ଯିବା ପାଇଁ ଚେଷ୍ଟା ବି କଲେ ନାହିଁ, କାରଣ ସେ ବୁଝି ଯାଇଥିଲେ ଯେ ଗଛ ଉପରେ ଥିବା ଝିଅଟି କୌଣସି ସାଧାରଣ ଝିଅ ନୁହେଁ। ତେଣୁ ସେ ଡେରି ନକରି ବସ୍ରେ ଯାଇ ବସିଲେ ଏବଂ ବସ୍ଟି ପୁଣି ଚାଲିବା ଆରମ୍ଭ କଲା। କିନ୍ତୁ ସେ ବିଚଳିତ ଅବସ୍ଥାରେ ଥିଲେ। ସେହି ଜାଗାରୁ ଯିବାର 15 ମିନିଟ୍ ହୋଇଯାଇଥିଲା, କିନ୍ତୁ ସମୀର ଦାଦାଙ୍କ ଆଖିରେ ଡର ଥିବାର ଦେଖାଯାଉଥିଲା। ଏମିତି ଦେଖି ବସ୍ କଣ୍ଡକ୍ଟର ପଚାରିଲା, "ଆରେ, କ'ଣ ହେଇଛି ସାର୍? ସବୁ କିଛି ଠିକ୍ ଅଛି ତ?" ଏତିକି ବେଳେ ସମୀର ଦାଦା କଣ୍ଡକ୍ଟରକୁ କହିଲେ, "ହଁ, ସବୁ ଠିକ୍ଠାକ୍ ଅଛି।" ଏହା ଶୁଣି କଣ୍ଡକ୍ଟର ନିଜ ସିଟ୍କୁ ଫେରିଯାଏ ଏବଂ ନିଜ ସିଟ୍ରେ ବସିବା ମାତ୍ରେ ସେ ଜଣଙ୍କର ଚିତ୍କାର ଶୁଣିବା ପାଇଁ ପାଇଲା। ସବୁ ଲୋକମାନେ ସେ ଲୋକଟିକୁ ଅନାଇଥିଲେ। ତାର ଚିତ୍କାର କରିବାର କାରଣ ବୁଝିବା ପାଇଁ ବସ୍ କଣ୍ଡକ୍ଟର ତା ପାଖକୁ ଗଲା ଆଉ ଯାଇ ଦେଖିଲା ଚିତ୍କାର କରିବା ବ୍ୟକ୍ତି ଜଣକ ସମୀରର ଦାଦା। ସେ ଚିତ୍କାର କରି ବାରମ୍ବାର କହୁଥିଲେ ଯେ ଏ ଝିଅଟି ଏଇଠିକୁ କେଉଁଠୁ ଆସିଲା? ସେ ବସ୍ରେ କେତେବେଳେ ଚଢ଼ିଲା? ୟା ଆଗରୁ ସେ ତ ବସ୍ରେ ନଥିଲା। ଏ ଝିଅକୁ ବସ୍ରୁ ଓହ୍ଲାଉ, ବସ୍କୁ ଅଟକାଉ। ବସ୍ କଣ୍ଡକ୍ଟର ତାଙ୍କୁ ଶାନ୍ତ କରିବା ପାଇଁ କହିଲେ, "ଆପଣ କେଉଁ ଝିଅ କଥା କହୁଛନ୍ତି ସାର୍? ଏ ବସ୍ରେ ତ କୌଣସି ଝିଅ ହିଁ ନାହିଁ।" ଏହାପରେ ସମୀର ଦାଦା ବସ୍ରେ ବସିଥିବା ସମସ୍ତ ଯାତ୍ରୀକୁ ଦେଖିଲେ ଏବଂ ବୁଝିପାରିଲେ ଯେ ସତରେ ବସ୍ରେ କୌଣସି ଝିଅ ନାହିଁ, ଏହା ତାଙ୍କ ମନର ଭ୍ରମ ହୋଇପାରେ। ତେଣୁ ସେ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି ବସ୍ରେ ଶୋଇପଡ଼ିଲେ। ପରଦିନ ଯାଇ ସେ ଘରେ ପହଞ୍ଚିଲେ। ଘରେ ପହଞ୍ଚିବା ପରେ ତାଙ୍କୁ 2 ଦିନ ଧରି ଜ୍ୱର ହେଲା। ମେଡ଼ିସିନ ଖାଇବା ପରେ ଜ୍ୱର ଛାଡ଼ିଗଲା। ଏହାପରେ ସେ ଆଉ ସେ ଝିଅକୁ କେବେ ବି ଦେଖିନାହାନ୍ତି। କିନ୍ତୁ କିଛି ଦିନ ପରେ ସେ ବସ୍ କଣ୍ଡକ୍ଟର ସହ ଦେଖା ହେବାରୁ ସେ ବସ୍ କଣ୍ଡକ୍ଟରକୁ ସବୁ ଖୋଲି କହିଲେ। ଏହା ଶୁଣି କଣ୍ଡକ୍ଟର ହସିଲା ଆଉ କହିଲା, "ଆରେ ଭାଇ, ସେ ଜଣେ ପାଗେଳି। ସେ ଟି ଷ୍ଟଲ୍ ପାଖରେ ରୁହେ ଏବଂ ଏମିତି ସବୁ ଅଜବ ହରକତ କରିଥାଏ।" ଏହା ଶୁଣି ସମୀର ଦାଦା ମନେ ମନେ ବହୁତ ହସିଲେ। ତ ଫ୍ରେଣ୍ଡ, ଆଜିର ଷ୍ଟୋରିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ ଏବଂ ପ୍ରଥମ ଥର ପାଇଁ ଯଦି ଆମ ଚ୍ୟାନେଲକୁ ଆପଣମାନେ ଦେଖୁଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।